ଚିଲିକାର ଲୁଣି ପାଣି ଓ ମଧୁର ପାଣି ମିଶ୍ରିତ ସ୍ଥାନରୁ ଉତ୍ପନ୍ନ ହେଉଥିବା ଏହି ଚିଲିକା କଙ୍କଡ଼ାର ଚାହିଦା ଖୋଲା ବଜାରର ଚାହିଦାଠାରୁ ଦର ଢେର ଅଧିକା। ଏହି କଙ୍କଡ଼ା ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ସବୁଠି ଚିଲିକା କଙ୍କଡ଼ାର ଡିମାଣ୍ଡ ରହିଛି। ଛୋଟ ଛୋଟ କଙ୍କଡ଼ାଠାରୁ ଆରମ୍ଭ କରି ବଡ଼ ବଡ଼ କଙ୍କଡ଼ା, ସବୁ କଙ୍କଡ଼ାମାନଙ୍କ ମଧ୍ୟରେ ଗ୍ରେଡେସନ୍ ଓ ଓଜନ ଅନୁସାରେ କିଲୋଗ୍ରାମ ପ୍ରତି 500 ଟଙ୍କାରୁ ଆରମ୍ଭ ହୋଇ 700 ବା 800 ଟଙ୍କାରେ ବିକ୍ରି ହୋଇଥାଏ। ଚିଲିକା କଙ୍କଡ଼ା ପାଣି, ମଧୁର ପାଣି ଆଉ ଲୁଣି ପାଣି ମିଶ୍ରଣରେ ଯେଉଁଭଳିଆ କଙ୍କଡ଼ାର ପରିମାଣଟା ବର୍ତ୍ତମାନ ସେ ବହୁତ ଟେଷ୍ଟି। ଏଠି ବର୍ତ୍ତମାନ ଯେଉଁ ଦରରେ ବିକା ହୁଏ ବାହାର ଦେଶରେ ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା ଏହାର ତିନି ଗୁଣା ଅଧିକା। ବର୍ତ୍ତମାନ 500 ଟଙ୍କା ପଡ଼ୁଛି, ସେଠି 1200, 1400, 1800 ଟଙ୍କା ମଧ୍ୟ ବିକ୍ରି ହେଉଛି କାଉଣ୍ଟ ଅନୁଯାୟୀ ରେଟ। କିଲୋ କରୁ ଅଧିକା ଯେଉଁଟା ହେବ ସେଇଟା ହେଉଛି 1200 ଟଙ୍କା, 1200 ଟଙ୍କା କିଲୋ। କିଲୋ କରୁ ଯେଉଁଟା କମ୍ ସେଉଠୁ 800 ଟଙ୍କା। ଚିଲିକା କଙ୍କଡ଼ା ଭାରି ଟେଷ୍ଟି, ଆଉ ଚିଲିକା କଙ୍କଡ଼ା ଯିଏ ଚିଲିକାକୁ କଙ୍କଡ଼ା ଖାଇଛି ଚିଲିକାରେ ସିଏ ଆଉ ଜୀବନରେ ଭୁଲିପାରିବନି। ଲୋକମାନଙ୍କର ପସନ୍ଦ ଓ ଚାହିଦା ଅନୁସାରେ କଙ୍କଡ଼ାର ଡିମାଣ୍ଡ ଓ ମୂଲ୍ୟ ରହିଥାଏ। ଏହି କଙ୍କଡ଼ା ଦୁଇ ପ୍ରଜାତିର ଥାନ୍ତି, ଗୋଟେ ମେଲ୍ ଓ ଅନ୍ୟଟି ଫିମେଲ୍ କଙ୍କଡ଼ା। ବିଶେଷ କରି ଫିମେଲ୍ କଙ୍କଡ଼ାମାନଙ୍କର ଡିମାଣ୍ଡ ଅଧିକ ଥାଏ। ରାଣୀ କଙ୍କଡ଼ାମାନଙ୍କର ରେଟ୍ ସବୁଠାରୁ ଅଧିକ। ରାଣୀ କଙ୍କଡ଼ା ସମସ୍ତଙ୍କର ପସନ୍ଦ ହୋଇଥାଏ। ଏହି କଙ୍କଡ଼ା ଚିଲିକା ତଥା ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, କାଳୁପଡ଼ା, ସୋରଣ ଚିଲିକା କୂଳ ଏବଂ ପୁରୀ ଜିଲ୍ଲାର ସାତପଡ଼ା ଚିଲିକା କୂଳରେ ମିଳିଥାଏ। କଙ୍କଡ଼ା ବ୍ୟବସାୟୀମାନଙ୍କ କହିବା ଅନୁସାରେ ଏହି କଙ୍କଡ଼ା ରାଜ୍ୟର ବିଭିନ୍ନ ସ୍ଥାନ ବା ବିଦେଶ ମଧ୍ୟରେ ରପ୍ତାନୀ ହୋଇଥାଏ। ଅନ୍ୟ କଙ୍କଡ଼ା ଲୁଣି ଲାଗେ ଟିକେ, ସେ ଟେଷ୍ଟ ଏତେ ଲାଗେନି, କିନ୍ତୁ ଚିଲିକା କଙ୍କଡ଼ା ମିଠା ଲାଗେ। ଯେହେତୁ ଏଇଟା ଲୁଣି ଆଉ ମିଠା ପାଣିର ସଂଯୋଗରେ ହେଉଛି, ତେଣୁ ଏଇଟା କଙ୍କଡ଼ାଟା ମିଠା ଲାଗେ। ସେଥିପାଇଁ ଯେଉଁ ଯେ 100 କିଲୋ ଯେଉଁ ଜାଗାରେ ଆସିବା କଥା ସେ ଆସୁଛି 10 କିଲୋ, ମାନେ ବହୁତ କମିଯାଇଛି। ଯେଉଁ ଜାଆଁଳ ମାରିଦେଉଛନ୍ତି ଆଉ କଙ୍କଡ଼ା ହେଇପାରୁନି, ଛୋଟ ଛୋଟ ମାଛ ମାରିଦେଉଛନ୍ତି ଯେଉଁଟାକି ଆମକୁ ଅସୁବିଧା ହେଉଛି, ସେଇଟା ବହୁତ ପରିମାଣରେ କମିଯାଇଛି। ବିଦେଶରେ ଏହି କଙ୍କଡ଼ାର ଡିମାଣ୍ଡ ଆହୁରି ଅଧିକ। ଏଠାକାର ମୂଲ୍ୟ ଅପେକ୍ଷା ବିଦେଶରେ ଏହି କଙ୍କଡ଼ା 3-4 ଗୁଣରେ ବିକ୍ରି ହୋଇଥାଏ। ତେଣୁ ବଡ଼ ବଡ଼ କଙ୍କଡ଼ା ବିଦେଶ ସପ୍ଲାଇ କରାଯାଇଛି ବୋଲି କଙ୍କଡ଼ା ବ୍ୟବସାୟୀମାନେ କୁହନ୍ତି। ଚିଲିକା କଙ୍କଡ଼ା ଯିଏ ଥରେ ଖାଇଛି ସେ କେବେ ଚିଲିକାକୁ ଭୁଲି ପାରିବ ନାହିଁ। ଚିଲିକା କଙ୍କଡ଼ା ଭାରି ସୁଆଦିଆ ଏବଂ ଚାହିଦାଠାରୁ ଦର ବେଶୀ। ଚିଲିକାରୁ କାଳୁଚରଣ ବେହେରାଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।